ୟାଙ୍କ ପାର୍ଲର ହେଉଛି କସ୍ବା ଛକାର ଆଉ ଇଏ ବହୁତ ସୁନ୍ଦର ମେକଅପ୍ ଆଉ ଆଇବ୍ରୋ ସେପ୍ କରନ୍ତି ଆଉ ବ୍ଲାଉଜ୍ ଡିଜାଇନ୍ ଏକା ବି କାଟନ୍ତି। ଏଠି ତାଙ୍କ ଟେଲର ପଡ଼ିଛି ନା ଦିଦି, କ'ଣ କହୁଛନ୍ତି? ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜିର ସକାଳର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ବି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁଠୁ ବଡ଼ କଥା ସୁସ୍ଥ ଥାନ୍ତୁ। ସେଠି ଆମ ଛେଳିମାନେ ଦେଖନ୍ତୁ କେମିତି ଶୋଇଛନ୍ତି ସକାଳୁ ସକାଳୁ, ଛେଳି ଛୁଆ ଦୁଇଟି। ତ ଆପଣମାନେ ପ୍ଲିଜ୍ ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ତ ଆମେ କିଛି ହେଇପାରିବୁନି। ପ୍ଲିଜ୍ ଦୟାକରି ଆମ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ ଆଉ ଆମ ଭିଡ଼ିଓକୁ ଦେଖି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭଲ ଲାଗୁଛି କି ନାହିଁ। ତ ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କିଛି କହିବି ତ ଏବେ ଭିଡ଼ିଓଟି ପୁରା ସକାଳୁ ସକାଳୁ କାମ ସବୁ ସରିଗଲାଣି, ଠାକୁର ପୂଜା ବି ଅଲରେଡ଼ି ସରିଗଲାଣି। ତ ଏବେ ଯିବା ଆଉ କ'ଣ କ'ଣ ଆଗକୁ ହେଉଛି, ଆଜି ଦିନ ସାରା କେମିତି ଦିନ କଟୁଛି ଓ କେମିତି ଭଲରେ ଯାଉଛି କି ଖରାପ ଯାଉଛି। ତ ଚାଲନ୍ତୁ ଭିଡ଼ିଓ। ଆମ ଗୁଲୁ ଆଖିର ଆଲ ଭାରି ପଡ଼ୁଛି, ତା ବୁଢ଼ୀମା ମନ ବହୁତ କଷ୍ଟ, ଗେଲ କରି ପକାଉଛନ୍ତି। ସକାଳୁ ଗୁଲୁ ଉଠି ସାରିଲାଣି, ଏବେ ବ୍ରସ୍ କରିନାହିଁ, କରିବ। ବୋଉ, ଏ ଶାଗ ଗୁଡ଼ା କେଉଁଠୁ ଆଣିଲ ସବୁ? ବାଡ଼ିରୁ ସବୁ ଆମ ବୋଉ ଶାଗ ତୋଳିକି ଆଣିଛନ୍ତି, କାହିଁକି ନା କାଲି ଅପାଙ୍କର ପୁନେଇ ଉପାସ ଗଲା। ତ ପୁନେଇ ଉପାସ ପରେ ସକାଳୁ ଦିଟା ପଖାଳ ସାଙ୍ଗକୁ ଶାଗ ଖରଡ଼ା ହେଲେ ପୁରା ଜମିଯିବ। ତ ସେଥିନାଗି ବୋଉ ଯାଇକି ବାଡ଼ିରୁ ସକାଳୁ ସକାଳୁ ଶାଗ ତୋଳି ଆଣିଛନ୍ତି। ଆମ ଗୁଲୁ ବି ବାଛିଦେବ ସେ। ଗୁଲୁ କହ, ହାଏ କହିଲୁ। ଆମ ଗୁଲୁ ତା ଆଖିର ଆଲ ବାହାରିଛି, ତା ଦେହ ଭଲ ନାହିଁ। ଏଠି ଅପା ଆମର ଜାଳ ନେଇକି ଚାଲିଛି, ରୋଷେଇ କରିବ। ହସୁଛି ଦେଖିନି, ମୁର୍କି ମୁର୍କି ହସୁଛୁ। ଆମର ସବୁବେଳେ ଚୁଲିରେ ରୋଷେଇ, ଚୁଲି ରୋଷେଇ ଆମକୁ ପସନ୍ଦ ବୋଲି ଆମର ସବୁବେଳେ ଚୁଲି ରୋଷେଇ। ଏଠି ଆଳୁ ବାଇଗଣ ନାଡ଼ି ଝୋଳ କରିବ। ସେଟା କିସ କରିବ? ଏ ସନ୍ତୁଳା କରିବି। ସନ୍ତୁଳା କରିବ? ହଁ। ଆଉ ତମ ପୁଅ ନାଗି ଆଇଁଷ ଏକା କରିବନି କି? ଆଉ ସେ ତାର ତ ଯାହା ପରା କରିବ, ଶୁଖୁଆ ନେଇକି, ଲୁଣି ଶୁଖୁଆ ଚଡ଼ଚଡ଼ି। ହାଇ, ଶୁଖୁଆ ତାଙ୍କର ଟଙ୍ଗା ହେଇଛି। ହାଇ, ଶୁଖୁଆ ଟଙ୍ଗା ହେଇଛି। ଏଠି ବିରି ତିଆରି କରିବେ ବୋଉ। ବିରିରେ କିସ କିସ ପକେଇଛ? କିସ କିସ ପକେଇଛ କହୁନ? ଅଦା ହେଇ ଛେଲୁଛନ୍ତି, ଅଦା ବି ପକେଇବେ। ଆଉ ଏଠି ଜିରା, ଲଙ୍କାଗୁଣ୍ଡ ସବୁ ପକେଇଛନ୍ତି। ଏଠି ନୀଳପାକୁ ମୁଁ ଡାକିକି ଆସିଗଲି, ଇଏ ବି ବସିଛନ୍ତି ଖାଇତେ। ଅପା, ତରକାରୀ ସବୁ କିସ କିସ କହିଲ? ଶାଗ, ଭଜା ଆଉ ଚଡ଼ଚଡ଼ି। ଚଟଣି ଭଣ୍ଡା ପତୁଆ ସେଟା। ଆଉ ଯେଉଁ ଆଳୁ ଭଜା, ଆଳୁ ସହିତ ସବୁ ପରିବା ପଡ଼ିକି ଭଜା ହେଇଛି, ଶାଗ ଖଡ଼ରା, ଭଣ୍ଡା ପତୁଆ, ତା ସାଙ୍ଗକୁ ପିଆଜ। ଏ ତିନି ଜଣ ଖାଇତେ ନେଇଛନ୍ତି। ଏଟା ମୋର ବସିଛି, ମୁଁ ଖାଇବି। ଏଠି ଆମ ବୋଉ ସବୁ ଶୁଣି ବଡ଼ି ଗୁଳେଇବେ। କୁକୁର ଆଗେ ଆସିକି ପହଞ୍ଚିଗଲାଣି। ବୋଉ ଖାଇଛି ନା? ବୋଉ ଆମର ଖାଇସାରିଲେଣି, ତାଙ୍କ କାମ ନାଗିଛନ୍ତି, ଥକି ଗଲେଣି ସକାଳୁ କାମ କରୁ କରୁ। ଏମିତିକା ଶାଶୁ ଭାଗ୍ୟରେ ଥିଲେ ମିଳେ। ଆମେ ଉଠି ନଥିବା, ସିଏ ସକାଳୁ ଉଠି ସବୁ କାମ କରିଦିଅନ୍ତି। ତ ଆଉ ଏଇ ବଡ଼ି ବିଛେଇବା ପାଇଁ ତେଲ ଆଗେ ମାରିଦେଲେ ଜାଗା ଗୁଡ଼ାର। ଏମିତିକା ଯଦି ବଡ଼ି ବିଛେଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ଆମ ବୋଉ ଏବେ ବଡ଼ି ବିଛେଇବେ, ଆଗେ ତେଲ ମାରିଦେଲେ। ଆମ ବୋଉ ଏଇ ଏବେ ଫେଣ୍ଟେଇ ଦେଲେ, ପୁରା ଜୋରଦାର ଉପରେ ଲାଗି ପଡୁଛନ୍ତି ନା କି ସବୁ। କହୁନ କିଛି ତମେ? ହଁ, ଖରା ଚାଲିଯିବ। ଖରା ଚାଲିଯିବ ବୋଲି ସେ ଛାନିଆ ମାନିଆ ବଡ଼ିଟାକୁ ଗୁଳେଇ ଦଉଛନ୍ତି। ନଣନ୍ଦ ଘରୁ ଆଣିଥିଲେ ବିରି। ମୁଁ ତ ଖାଇଦେନି, କେତେ ସୁନ୍ଦର ଲାଗିଲା। ବିରି ଆଣିକି ତାକୁ ଗୁଳଉଛନ୍ତି, ଭଲସେ ଫେଣ୍ଟଉଛନ୍ତି ଏଇ। ଭଣ୍ଡା ହାଟ ହେଇଛି। ମୋ ବୋଉ ଏଇ ବଡ଼ି ବିଛେଇବା ଷ୍ଟାର୍ଟ କରିଦେଲେଣି, ଥକିଗଲେଣି ପୁରା। ଫେଣ୍ଟେଇ ଫେଣ୍ଟେଇ ତାକୁ ଫେଣ୍ଟଉଛନ୍ତି। ଗଲା ସେତେବେଳୁ ମୁଁ ଖାଇକି ଆସିନି, ତାଙ୍କ ଫେଣ୍ଟା ସରିକି ଏଇ ବଡ଼ି ପକଉଛନ୍ତି। ଯାଇ ପକେଇ ସାରିନାହାନ୍ତି, ବହୁତ ସୁନ୍ଦର ପକଉଛନ୍ତି। ମାର୍କେଟ ଟିକେ ଯାଉଛୁ, ମାନେ ଆମ ଏଠି ମାର୍କେଟଟାକୁ, ପାଖ ମାର୍କେଟକୁ କିଛି ଆଣିବାର ଅଛି। ଆଉ ବହୁତ ଖରାପ, ଆଉ ବଜାର ଯାଇ ହେଉନି, ତ ସେଥିପାଇଁ ବଜାର ତ କର୍ଫ୍ୟୁ ଚାଲିଛି। ତ ସେଥିଲାଗି ଆମେ ଏଇଠି ଆମର ଟିକେ ମାର୍କେଟ ପାଖରେ ଅଛି, ତ ଆମେ ଯାଉଛୁ। ଆଉ କ'ଣ ଆଣିବାକୁ ଯାଉଛୁ, ଆପଣମାନେ ପୁରା ଭିଡ଼ିଓ ଟିକେ ଦେଖନ୍ତୁ। ଏପଟେ ଏଇ ଆମର ଏଇଟା ହେଉଛି ବିଲ, ଗଛ ପତ୍ର ସବୁ। ଯେତେ ଜୋର ଖରା ହଉଛୁ, ମାନେ ଚାହିଁ ହଉନି ଠିକ୍ ସେ ଖରାରେ। ତ ଚାଲନ୍ତୁ, ପହଞ୍ଚିଲେ ଦେଖେଇବି କ'ଣ ଆଣିବାକୁ ଯାଉଛି ମୁଁ। ୟାଙ୍କ ପାର୍ଲର ହେଉଛି କସ୍ବା ଛକାର ଆଉ ଇଏ ବହୁତ ସୁନ୍ଦର ମେକଅପ୍ ଆଉ ଆଇବ୍ରୋ ସେପ୍ କରନ୍ତି ଆଉ ବ୍ଲାଉଜ୍ ଡିଜାଇନ୍ ଏକା ବି କାଟନ୍ତି। ଏଠି ତାଙ୍କ ଟେଲର ପଡ଼ିଛି ନା ଦିଦି, କ'ଣ କହୁଛନ୍ତି? ତାଙ୍କୁ ନାଜ ମାନୁଛୁ। ତ ସେ ଭଲ ଡିଜାଇନ୍ କରନ୍ତି ଆଉ ବହୁତ କମ୍ ଦାମରେ ବି ବ୍ଲାଉଜ୍ ଏକା କାଟନ୍ତି ଆଉ ବହୁତ ସୁନ୍ଦର ଆଇବ୍ରୋ ସେପ୍, ମେକଅପ୍। ହେୟାର ଷ୍ଟାଇଲ୍ ସବୁ ଶିଖିଛନ୍ତି। ଆପଣମାନେ ଏବେ ଆସନ୍ତୁ ତାଙ୍କ ପାର୍ଲରକୁ।